ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ। କଣ ହେଲା ଗାଡ଼ି କୁଠି ବାଡ଼େଇ ଦେଇଛୁ? ବେ ମଦ ପିଇକି ଚଲଉଥିଲୁ ନା କଣ? ବେ ବେ କାହାର କଣ ହେଇଛି ନା କଣ? କାହାର କିଛି ହେଇନାହିଁ, ସୁତେ ସୁତେରେ ବଞ୍ଚିଗଲା। ଆଚ୍ଛା ଇଏ ଶୁଣୁ ଶୁଣୁ, ଗାଡ଼ିର କଣ ହେଇଛି? କଣ ଆଗ ଶୋଟା ନଷ୍ଟ ହେଇଯାଇଛି, ଗୁଡ଼େ ପଇସା ଖର୍ଚ୍ଚ ହବ ଆଉ। ହଁ ତୁ ରଖ ରଖ ରଖ, କିରେ କଣ ହେଇଛି କି ଗୁଡ଼ାଏ ପଇସା ଖର୍ଚ୍ଚ ହବ? ଇଏ ମଉସା, ତମେ କେତେବେଳୁ ଏଠିକି ଆସିଲଣି କି? ତୁ ଯେତେବେଳୁ ଫୋନ କରୁଥିଲୁ ମୁଁ ସେତେବେଳୁ ଆଇଲିଣି। ତାହେଲେ ଆମ ଗାଡ଼ିଟା କୋଉଠି ଗୋଟେ ବାଡ଼େଇ ହେଇଯାଇଛି, ସେ କଥା ତ ଜାଣିସାରିଥିବ ଆଉ। କଣ କହିଲା, ଗାଡ଼ି କୋଉଠି ବାଡ଼େଇ ହେଇଯାଇଛି? ଏଇ ଗାଡ଼ିର ମାଲିକ ହଉଛି ମୁଁ, ଗାଡ଼ିର ସବୁ ଦାୟିତ୍ୱ ବୁଝୁଛୁ ତୁ। କଣ କୋଉଠି ଅସୁବିଧା ହେଲା ଯେ ଗାଡ଼ି ବାଡ଼େଇ ହେଇଗଲା? ଏ ରାସ୍ତାରେ ଗାଡ଼ି ଗଡ଼ୁଛି, କେତେବେଳେ କୋଉଠି କଣ ହେଇଯିବ ସେ କଥା କଣ କାହା ହାତରେ ଅଛି? ନା ଗାଡ଼ି ତମେ ଚଲେଇବ, ଗାଡ଼ି ତମ ହାତରେ କଣ୍ଟ୍ରୋଲର ରହିବନି। ନା ନା ସେମିତି କହି ହବନି, ଗାଡ଼ି ଚଲଉ ଚଲଉ କେତେବେଳେ କୋଉଠି କଣ ହବ ସେଟା କିଏ କଣ କହିପାରିବ? କିଏ କଣ ଜାଣି ଜାଣିକି କୋଉଠି ନେଇକି ଗାଡ଼ି କୋଉଠି କୁଟି ଦିଏ? ଆଚ୍ଛା ଗାଡ଼ିର ଫିଟନେସ ଥିଲା କି ନାହିଁ? ହଁ ଗାଡ଼ିର ଫିଟନେସ ଅଛି, ନିୟମ ଅନୁସାରେ 8 ବର୍ଷ ପର୍ଯ୍ୟନ୍ତ, 2 ବର୍ଷର ଥରେ, ପୁଣି 8 ବର୍ଷ ପରେ ବର୍ଷକୁ ଥରେ। ସେ ପ୍ରକାର ଫିଟନେସ ହେଇଛି କି ନାହିଁ? ହଁ ସେଇ ପ୍ରକାରର ଫିଟନେସ ମୁଁ କରିଛି। ବେ ନିୟମ ଅନୁସାରେ ଗାଡ଼ିକି ସବୁ ପ୍ରକାର ଯାଞ୍ଚ କରିକି ତାର ଫିଟନେସ ସାର୍ଟିଫିକେଟ ଦିଆଯାଏ, ସେଭଳି ହେଇଥିଲା କି ନାହିଁ। ଏତେ କଥା ମୁଁ ତମକୁ ବୁଝେଇ ପାରିବିନି। ହଉ ମତେ କହ, ଓଡ଼ିଶାର କୋଉ ଫିଟନେସ ସେଣ୍ଟରରୁ ତୁ ଫିଟନେସ ସାର୍ଟିଫିକେଟ ଆଣିଥିଲୁ? ନା ସେଇଟା ତମେ ବୁଝିପାରିବନି। ନାଇଁ କେମିତିଆ କଥା କି ମୁଁ ବୁଝିପାରିବିନି? ଆରେ ମୁଁ ଓଡ଼ିଶାର କୋଉ ଫିଟନେସ ସେଣ୍ଟରରୁ ଫିଟନେସ ସାର୍ଟିଫିକେଟ ଆଣି ନାହିଁ। ନାଇଁ ବଡ଼ ଆଶ୍ଚର୍ଯ୍ୟ କଥା, ଓଡ଼ିଶାର କୋଉ ଫିଟନେସ ସେଣ୍ଟରରୁ ତୁ ସାର୍ଟିଫିକେଟ ଆଣିନୁ? ନା ଏଟା ସିନା ଓଡ଼ିଶାର ଗାଡ଼ି, ଏଟା ପରା ବାହାର ରାଜ୍ୟର ଏଜେଣ୍ଟଙ୍କ ଦ୍ୱାରା ଫିଟନେସ କରାହେଇଛି। କାହିଁକି ଓଡ଼ିଶାରେ କଣ ଅସୁବିଧା ହେଲା କି? ଆରେ ବାବା, ନିୟମ ଅନୁସାରେ ଯଦି କରିବାକୁ ଯିବ ସେ ପ୍ରୋସେସ ଭାରି ଜଟିଳ ପ୍ରୋସେସ। କୋଉଟା ଜଟିଳ ଲାଗିଲା ତମକୁ? ଆଉ ବେଳେବେଳେ ଗୋଟେ ଗୋଟେ ଗାଡ଼ିକି 2 ଥର 3 ଥର ଧରିକି ଦୌଡ଼ିବାକୁ ପଡ଼ିବ, ତାପରେ ଖର୍ଚ୍ଚ ଯେ ଖର୍ଚ୍ଚ ସେ ପୁଣି ଅଧିକା। ସେଥିପାଇଁ କମ ଖର୍ଚ୍ଚରେ ସହଜ ବାଟରେ କଣ କଲୁ ତୁ? ମତେ ଗୋଟେ ଫୋନ ଆସିଥିଲା, ସିଏ ମତେ ପଚାରିଲା, କହିଲା ଆପକା ଗାଡ଼ିକା ଇଏ ଫିଟନେସ ସାର୍ଟିଫିକେଟ କରବା ନା ହେ କ୍ୟା? ମୁଁ କହିଲି ହଁ ହଁ କରବା ନା ହେ, କ୍ୟା କରନା ପଡ଼େଗା, କେସେ ହୋଗା? ସିଏ କହିଲା କୁଛ ନାହିଁ, ଗାଡ଼ି ଫାଡ଼ି ଲାନା ନେଇ ପଡ଼େଗା, ଖାଲି ପେମେଣ୍ଟ ଦୋ ଅର୍ ସାର୍ଟିଫିକେଟ। ଭାଇ ଏଗୁଡ଼ା ସବୁ ଆନ୍ତଃରାଜ୍ୟ ରାକେଟ କାମ, ତତେ ସିଏ ଫସେଇ ଦେଇନା ତ? ମତେ ସିଏ କାହିଁ ଫସେଇବେ? ଆ ମତେ ପୁରା ସାର୍ଟିଫିକେଟ ଇସ୍ୟୁ କରିଛନ୍ତି ପୁରା। କେମିତି ତତେ ସାର୍ଟିଫିକେଟ ଇସ୍ୟୁ କରିଦେଲେ? ବେ ଗୋଟେ ଗାଡ଼ିର ଫିଟନେସ ସାର୍ଟିଫିକେଟ ପାଇଁ ଗାଡ଼ିକୁ ଫିଟନେସ ସେଣ୍ଟରକୁ ନେବାକୁ ପଡ଼େ, ସେଠି ଗାଡ଼ିର ଇଞ୍ଜିନ ଠୁ ଲାଇଟ୍ ପର୍ଯ୍ୟନ୍ତ, ଏମିତି 9ଟା ବୋଲ୍ଟ ପର୍ଯ୍ୟନ୍ତ MBI ଚେକ୍ କରେ, ତାପରେ ଯାଇକି ସେ ଗାଡ଼ିକି ଫିଟନେସ ସାର୍ଟିଫିକେଟ ମିଳେ। ହେଲେ ମତେ କୁଆଡ଼େ ଗାଡ଼ି ନେଇକି ଯିବାକୁ ପଡ଼ିନି, ମୋର ସେମିତିରେ ସେମିତିରେ ହେଇଗଲା। ବେ କେମିତି କେମିତିରେ ସବୁ ହେଇଗଲା ମଉସା? ଯେମିତିରେ ଯେମିତିରେ ମୁଁ ସବୁ କହିଲି ଜଣା ପଡ଼ିଗଲା ତୁ ଫ୍ରଡ଼ରେ ପଡ଼ିଛୁ। ବେ ସବୁ ଯାଞ୍ଚ ପରେ ଏପଟେ ତତେ ସାର୍ଟିଫିକେଟ ଦେବେ, ସେପଟେ ବାହନ ପୋର୍ଟାଲରେ ସେଟା ଅପଲୋଡ଼ କରିବେ, ଦେଖ ସେଟା ତୋର କିଛି ହେଇନଥିବ। ଯଦି ତୁମର ମଉସା ଡାଉଟ୍ ହେଉଛି ତାହେଲେ ତମେ ନିଜେ ନେଇକି ଖୋଲିକି ଦେଖ ବାହନ ପୋର୍ଟାଲ, ଯଦି ଗାଡ଼ିର ସବୁ ସୂଚନା ସହିତ ଯଦି ଆମର ଫିଟନେସ ସାର୍ଟିଫିକେଟ ତା ଦେହରେ ଅପଲୋଡ଼ ହେଇନଥିବ ତାହେଲେ ମତେ କହିବ। ଏ ବଡ଼ ଆଶ୍ଚର୍ଯ୍ୟ ଆଉ ଅସମ୍ଭବ କଥା କହୁଛୁ ତୁ? ଯୋଉ କଥାଟା ସମ୍ଭବ ହେଇଛି ତମକୁ କାହିଁକି ଏତେ ଆଶ୍ଚର୍ଯ୍ୟ ଲାଗୁଛି? ମୋ ଏଥିରେ ତାହେଲେ ଗୋଟେ ବଡ଼ ଜାଲିଆତି ଚାଲିଛି ଆଉ, ଯାହା ଜଣାପଡ଼ି ଯାଉଛି। ନା ତମେ ସେଇ କଥାଟା ଗଣ୍ଠି କରିକି ଧଇଲେ ଏଇନେ ସେ କଥାଟା ଗଣ୍ଠି ହବ। କଣ ତୁ କହୁଛୁ, ବିନା ଯାଞ୍ଚରେ ଗାଡ଼ିର ଫିଟନେସ ହେଇଯାଉଛି, ପୁଣି ସେଟା ବାହନ ପୋର୍ଟାଲରେ ଅପଲୋଡ ହେଇଯାଉଛି, ମତେ ତ ସେ ପୋର୍ଟାଲ ଉପରେ ସନ୍ଦେହ ଆସିଲାଣି। ଦେଖୁନ ସେ କେମିତି କଥାଟାକୁ ରାଜ୍ୟ ରାଷ୍ଟ୍ର କରିବାକୁ ବସିଲେଣି। ବେ ହକ କଥାରେ କହିବିନି କଣ, ବେ ସେ STA କରୁଛନ୍ତି କଣ, ସେ RTO କରୁଛନ୍ତି କଣ? ସେମାନେ କେବଳ ଏତିକି କହୁଛନ୍ତି ଯେ ଗାଡ଼ିର ଫିଟନେସ ଠିକ ରହିଲେ ଦୁର୍ଘଟଣା ଆଶଙ୍କା କମ୍ ରହିବ। ଖାଲି କହିଲେ କଣ ହବ? ରେ ବାହାର ରାଜ୍ୟରୁ ଆନ୍ତଃରାଜ୍ୟ ଠକ ନୂଆ କୌଶଳ କରନ୍ତି ବ୍ୟବହାର, ବିନା ଯାଞ୍ଚରେ ଗାଡ଼ି ଫିଟନେସ ଇସ୍ୟୁ କରୁଛନ୍ତି କି ପ୍ରକାର, ପୁଣି ବାହନ ପୋର୍ଟାଲରେ ଅପଲୋଡ଼ କରନ୍ତି, ରାକେଟ ବି କେଡ଼େ ପାରିବାର, ଏଇ ରାକେଟର ପର୍ଦ୍ଦାଫାସ ପାଇଁ ନୂଆ କମିଟି ଗଢ଼ନ୍ତୁ ସରକାର। ତୁମେ ଯାହା କହିଲଣି ସେ ଆମରି ଗାଡ଼ି ଉପରେ ଦେଖିବେ ଖବର, ରଖିବେ ନଜର। ଖବର ରଖ ନଜର।